ଗୋଟେ କଥା ଭାବିଲେ, ମାଛ ତରକାରୀ ଖାଇବା, ସେ ପୁଣି ନିରାମିଷ ମାଛ ତରକାରୀ। ଶୁଣିବାକୁ ଟିକେ ଅଡୁଆ ଲାଗୁଛି ନା? ହେଲେ ସତରେ ଆଜି ଆମେ ବିନା ମାଛରେ ମାଛ ତରକାରୀଟା ବନେଇବା। ଆମ ଭିତରେ ବହୁତ ଲୋକ ଭେଜିଟେରିଆନ ଅଛନ୍ତି, ଯୋଉମାନେ କି ମାଛ, ମାଂସ, ଅଣ୍ଡାକୁ ହାତ ବି ଲଗାନ୍ତି। ଆଉ ଆପଣ ଯଦି କେହି ଭେଜିଟେରିଆନ ଅଛନ୍ତି, ତାହେଲେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସତରେ ଏଇ ନିରାମିଷ ମାଛ ତରକାରୀଟି ଏତେ ଟେଷ୍ଟ ଲାଗେ ଯେ ଆପଣ ସତ ମାଛକୁ ବି ଭୁଲିଯିବେ। ମାତ୍ର ଚାରୋଟି ଆଳୁରେ ଆମେ ଆଜି ଏମିତି ମାଛ ତରକାରୀଟି ବନେଇବା ଯେ ଯୋଉମାନଙ୍କୁ ମାଛ ଜମା ବି ଭଲ ଲାଗେ ନା, ହାତ ଚାଟି ଚାଟିକି ଖାଇବେ। ଏଇ ତରକାରୀ ପାଇଁ ପ୍ରଥମେ କଣ କରିବା ନା, ଚାରିଟି ଆଳୁ ନବା। ଏଇ ଆଳୁ ଗୁଡାକ ନୂଆ ଆଳୁ, ଅତି ସହଜରେ ଚୋପା ଗୁଡା ଛାଡିଯିବ। ଛୁରୀରେ ପ୍ରଥମେ ତା ଚୋପାଟାକୁ ଛଡେଇଦେଲି ଆଉ ତାକୁ ଭଲ ଭାବେ ପରିଷ୍କାର କରି ଧୋଇକି ପ୍ରେସରରେ ଦେଇଦେଲି। ପ୍ରେସରରେ ପାଣି ଦେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡିଦେଲି। ଆଳୁଟା ସିଝିବା ଭିତରେ ଆମେ ମସଲାଟା ପ୍ରିପେୟାର କରିନେବା। ସେଥିପାଇଁ ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ଏସବୁକୁ ନେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି। ଏବେ କଣ କରିବା ନା, ଆଳୁଟା ସିଝିଗଲାଣି, ତାକୁ ପ୍ରେସରରୁ ବାହାର କରିକି ଗୋଟେ ପ୍ଲେଟରେ ରଖିଥିବା ସିଝା ଆଳୁ ଗୁଡିକ କିଛି ଟାଇମ ପରେ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଇଗଲା ପରେ ତାକୁ କଣ କରିବା ନା, ପୁରା ଚିକଣ କରିକି ଚକଟି ନେବା। ସବୁ ନୂଆ ଆଳୁ ଆସିଗଲାଣି, ଆଉ ଆପଣ ମାନେ ସବୁ ନୂଆ ଆଳୁ ଖାଇଲେଣି ନା ସବୁବେଳେ ଥଣ୍ଡା ଆଳୁଟାକୁ ଚକୁଟୁଥିବେ? ନହେଲେ ହାତ ପୋଡିଯିବ। ଆଳୁଟାକୁ ଭଲ ଭାବେ ଚିକଣ କରିକି ଦଳି ସାରିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦବା। ଏବେ କଣ କରିବା ନା, ସେଥିରେ ଚିଲି ପାଉଡର ଦେଇଦବା, ଆଉ ଗୋଲମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଦେଇଦବା, ଆଉ ଶେଷକୁ କର୍ଣ୍ଣଫ୍ଲୋର ଟିକେ ଦେଇଦବା। ଆଉ କର୍ଣ୍ଣଫ୍ଲୋର ଦେଇକି ତାକୁ ଭଲ ଭାବେ ପୁରା ଚକଟି ଯେମିତି ଆମେ ଅଟା ଚକଟନ୍ତି, ସେମିତି ଆମେ ଚକଟି ଦବା। ଆଉ ଏସବୁ ଚକଟା ସରିଲା ପରେ ଆମେ ହାତରେ ଅଳ୍ପ ଟିକେ ତେଲ ନେବା ଆଉ ସେଥିରୁ ଗୋଳା କରିକି ଯେମିତି ଆମେ ମାଛ କରନ୍ତି, ସେମିତି ଆମେ ମାଛର ସେପ୍ଟାକୁ ଦେଇଦବା। ଆଉ ଗୋଟେ ପରେ ଗୋଟେ ଆମେ ମାଛର ପିସ୍ଟାକୁ କରିକି ପ୍ଲେଟରେ ରଖିବା। ଏଇ ରେସିପିଟାକୁ ଆପଣ ଯେତେବେଳେ ବି କରିବେ, ଆପଣଙ୍କୁ ବହୁତ ମଜା ଲାଗିବ, କାରଣ ଏଇଟା ବିନା ମାଛରେ ହଉଛି। ଆଉ ଆପଣ ଯେତେବେଳେ ମାଛ ସେପ୍ ଦେବେ, ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିବ। ମାଛ ଗୁଡ଼ିକ ସବୁ କରିକି ଆମେ ଗୋଟେ ପ୍ଲେଟରେ ରଖିବା। ମାଛ ଗୁଡ଼ିକ ସବୁ କରିକି ସାରିକି ଗ୍ୟାସରେ ପ୍ୟାନଟାକୁ ଦେଇଦେବା ଆଉ ପ୍ୟାନରେ ଅଳ୍ପ ତେଲ ଦେଇଦେବା। ଏବେ ସେଥିରେ ଆମେ ମାଛ ପିସ୍ ଗୁଡାକ ଦେଇଦେବା। ଗୋଟେ ସାଇଡ ମାଛ ହେଇଗଲା ପରେ ଆମେ ତାକୁ ଆରପଟ ସାଇଡକୁ ଲେଉଟ ଦବା। ଆମେ ଯେମିତି ସତ ସତିକା ମାଛକୁ ପୁରା କଡା କରିକି ନାଲି ପକେଇକି ଭାଜନ୍ତି, ଏଇଟାକୁ ବି ସେମିତି କରିବା। ପୁରା କଡା କରିକି ନାଲି କରିକି ଭାଜି ନବା। ଆଉ ଭଜାଟା ହେଇଗଲା ପରେ ତାକୁ ଗୋଟେ ପ୍ଲେଟକୁ ବାହାର କରିକି ରଖିନବା। ଆଉ ପ୍ୟାନରେ ଯୋଉ ବଳକା ତେଲ ଥିବ, ସେଇ ତେଲରେ ଅଳ୍ପ ଟିକେ ଜିରା ଦେଇଦବା। ଜିରା ଟିକେ ଫୁଟିଗଲା ପରେ ସେଥିରେ ପିଆଜ ଦେଇଦବା। ପିଆଜ ଟିକେ ବ୍ରାଉନ ହେଲା ପରେ ସେଥିରେ ଆମେ ଟମାଟୋକୁ ଦେଇଦବା। ଆଉ ଟମାଟୋ ଟିକେ ସିଝିଗଲା ପରେ ସେଥିରେ ଲୁଣ ଟିକେ ଦେଇଦବା। ଏବେ ମସଲାଟାକୁ ଅଳ୍ପ ଟାଇମ ଟିକେ କଷିକି ସେଥିରେ ହଳଦୀ ଗୁଣ୍ଡ, ଚିଲି ପାଉଡର, ଜିରା ପାଉଡର ଆଉ ଧନିଆ ପାଉଡର ଦେଇଦବା। ତାପରେ ତାକୁ ଭଲ ଭାବେ ପୁରା କଡା କରିକି କଷିବା। ଆଉ ମସଲାଟା ଯେତେବେଳେ ତେଲରୁ ଛାଡିବ, ତାପରେ ଆମେ ପାଣି ଦେଇଦବା। ଏବେ ଟିକେ ଢାଙ୍କୁଣୀଟାକୁ ଘୋଡେଇ ଦବା। ଆଉ ପାଣିଟା ଫୁଟିଗଲା ପରେ ଆମେ ଯୋଉ ନିରାମିଷ ମାଛଟା ଭାଜିକି ରଖିଥିଲେ, ତାକୁ ଆମେ ସବୁ ଦେଇଦବା। ଆଉ ଏଇ ମାଛ ତରକାରୀରେ ଆମେ ବେଶୀ ଝୋଳ ରଖିବାନି, ହାଲକା ପତଳା ଝୋଳ ରଖିବା। ତରକାରୀ ହେଇ ଆସିଲା ପରେ ଗ୍ୟାସଟାକୁ ବନ୍ଦ କରିଦବା ଆଉ ସେଥିରେ ଧନିଆ ପତ୍ର ଟିକେ ଦେଇଦବା। ଏବେ ପୁରା ରେଡି ହେଇଗଲା ଆମ ଗରମା ଗରମ ନିରାମିଷ ମାଛ ତରକାରୀ। ଗରମ ଭାତ ସହ ଏନ୍ଜୟ କରନ୍ତୁ ନିରାମିଷ ମାଛ ତରକାରୀ। ଆପଣ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା ନିଶ୍ଚୟ କରନ୍ତୁ।